ପୂଜାରେ ଲାଗିଥିବା କଳସ ପାଣି, ଆପଣଙ୍କ ଘରେ ଯେଉଁ ଠାକୁରଙ୍କର ପୂଜା ଆପଣ କରନ୍ତୁ, ବ୍ରାହ୍ମଣ ଗୋସାଇଁ ଯେତେବେଳେ ଆସିବେ, କଳସଟିଏ ନିଶ୍ଚିତ ବସିବ ଏବଂ ସେ କଳସରେ ପାଣି ଦିଆହେବ। ପୂଜା ସରିବା ପରେ କଳସରେ ଥିବା ପାଣି ଚାରି ପ୍ରକାର କାମରେ ଲାଗିଥାଏ। କଳସରେ ଥିବା ପାଣି ଚାରି ପ୍ରକାର। କ'ଣ କ'ଣ ଆଜ୍ଞା? ପ୍ରଥମ, କଳସର ପାଣିକୁ ଯଦି ଆମ୍ବ ପତ୍ରରେ ଆମେ ଘର ସାରା ଛିଞ୍ଚିବା, ତାହେଲେ ବାସ୍ତୁ ଦୋଷ ଦୂର ହେଇଥାଏ ଆଜ୍ଞା। ନମ୍ବର 2, କଳସର ପାଣିକୁ ଯଦି ତୁଳସୀ ପତ୍ରରେ ଆମେ ଚାରିଆଡ଼େ ଛିଞ୍ଚିବା, ପରିବାରର ଲୋକ ନିରୋଗୀ ହୋଇଥାନ୍ତି। ହଁ। ନମ୍ବର 3, କଳସୀରେ ଥିବା ଜଳକୁ ଯଦି ଫୁଲଟିଏ ବୁଡ଼େଇ ଆମେ ଚାରିଆଡ଼େ ଛିଞ୍ଚିବା, ତାହେଲେ ପରିବାର ସାରା ସମସ୍ତ ସଦସ୍ୟଙ୍କ ଭିତରେ ଭଲ ପାଇବା, ସ୍ନେହ, ମୈତ୍ରୀ ବଢ଼ିଥାଏ। ହଁ। ନମ୍ବର 4, କଳସରେ ଥିବା ପାଣିକୁ ଯଦି ଦୁବ ଦ୍ୱାରା ଆମେ ଚାରିଆଡ଼େ ଛିଞ୍ଚିବା, ତାହେଲେ ଘର ଲୋକଙ୍କର ବୁଦ୍ଧିର ବିକାଶ ଘଟିଥାଏ। ପାଳନ କଲେ ମଙ୍ଗଳ ହେବ।